ନମସ୍କାର ବନ୍ଧୁଗଣ, ଅନମୋଲ ଭାରତକୁ ସ୍ୱାଗତ। ହିନ୍ଦୁ ଧର୍ମରେ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପର୍ବ ମହା ଆଡ଼ମ୍ବରରେ ପାଳିତ ହୁଏ। ଏହି ଦିନ ଭଗବାନ ଶିବଙ୍କୁ ପୂଜା କରାଯାଏ, ତାଙ୍କ ଉଦ୍ଦେଶ୍ୟରେ ଉପବାସ ରଖାଯାଏ। ଏହି ଦିନରେ ଭଗବାନ ଶିବଙ୍କ ପୂଜା ଏବଂ ଉପବାସ କରିବା ଦ୍ୱାରା ଜୀବନରେ ସୁଖ ଆସିଥାଏ ଏବଂ ଦୁଃଖ ଦୂର ହୋଇଥାଏ। ତେବେ ଆପଣ ଜାଣନ୍ତି କି ଏହି ଦିନରେ ଦାନ ଏବଂ ବହୁତ ଧର୍ମର ଗୁରୁତ୍ୱ ରହିଛି। ହିନ୍ଦୁ ଧର୍ମ ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ପୂଜା ଏବଂ ଉପବାସ ସହିତ ଦାନ ମଧ୍ୟ କରାଯାଏ। ମହାଶିବରାତ୍ରି ଦିନ କିଛି ଜିନିଷ ଦାନ କରିବା ଦ୍ୱାରା ଭଗବାନ ଶିବ ବହୁତ ଖୁସି ହୋଇଥାନ୍ତି। ଭକ୍ତଙ୍କୁ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ଦିନ ଦାନ କରିବା ଦ୍ୱାରା ଘରେ ଖାଦ୍ୟ ଏବଂ ଟଙ୍କାର ଅଭାବ ରୁହେ ନାହିଁ। ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ ଦାନ କରିବା ଉଚିତ। ପ୍ରଥମେ ଜାଣିବା ମହାଶିବରାତ୍ରି କେବେ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଫେବୃଆରୀ 26 ତାରିଖ ସକାଳ 11ଟା 8 ମିନିଟରୁ ଆରମ୍ଭ ହୋଇ 27 ଫେବୃଆରୀ ସକାଳ 8ଟା 54ରେ ଶେଷ ହେବ। ଏଣୁ ଏହି ବର୍ଷ ମହାଶିବରାତ୍ରି 26 ଫେବୃଆରୀରେ ପାଳନ କରାଯିବ। ଏହି ଜିନିଷ ଗୁଡ଼ିକୁ ଦାନ କରିବା ପାଇଁ ମହତ୍ତ୍ୱ ରହିଥାଏ। ପୋଷାକ ଦାନ। ମହାଶିବରାତ୍ରିରେ ଗରିବ ଏବଂ ଅସହାୟ ଲୋକଙ୍କୁ ପୋଷାକ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ମହାଦେବ ଖୁସି ହୁଅନ୍ତି ଏବଂ ଆମେ ତାଙ୍କର ଆଶୀର୍ବାଦ ପାଇଥାଉ। ବିଶ୍ୱାସ ଅନୁସାରେ ଏହି ଦିନ ପୋଷାକ ଦାନ କରିବା ଦ୍ୱାରା ଆର୍ଥିକ ସ୍ଥିତିରେ ଉନ୍ନତି ହୁଏ, ଘରକୁ ଧନ ଆସିଥାଏ। ତାପରେ ହେଲା ଜଳଦାନ। ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଜଳାଭିଷେକ କରାଯାଏ। ଏହି ଦିନ ଜଳ ଅର୍ପଣ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ଶାସ୍ତ୍ରରେ ପିଇବାକୁ ପାଣି ଦେବା ଏବଂ ଦାନ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଘିଅ ଦାନ। ମହାଶିବରାତ୍ରି ଦିନ ଗାଈ କ୍ଷୀରରୁ ତିଆରି ଘିଅ ଦାନ କରିବା ଉଚିତ। ଏହା ଘରୁ ଦାରିଦ୍ର୍ୟ ଦୂର କରେ ବୋଲି ବିଶ୍ୱାସ କରାଯାଏ। ଏହା ସହିତ ଜ୍ଞାନ ଓ ବୁଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। କଞ୍ଚା କ୍ଷୀର ଦାନ। ମହାଶିବରାତ୍ରି ଦିନ କଞ୍ଚା ଗାଈ କ୍ଷୀର ଦାନ କରିବା ସହିତ କଞ୍ଚା କ୍ଷୀର ଦାନ କରି ସୁଖ ସମୃଦ୍ଧି ମଧ୍ୟ ପାଇଥାନ୍ତି। ଏହାକୁ ଦାନ କରିବା ଦ୍ୱାରା ରାଶିର କୁଣ୍ଡଳୀରେ ଚନ୍ଦ୍ର ମଧ୍ୟ ଶକ୍ତିଶାଳୀ ହୋଇଥାନ୍ତି। ନମସ୍କାର।